ନମିତା ଅଲିଉଡ୍ ଜଗତର ଜଣେ ନାମୀ ଦାମୀ କଳାକାର। ନମିତା କୋରାପୁଟ ଜିଲ୍ଲାର ବନ୍ଧୁଗାଁରୁ। ସେଠାରେ ନା କିଛି ଭଲ ଖାଇବାକୁ ମିଳେ ନା ଭଲ ପିନ୍ଧିବାକୁ ମିଳେ। ନମିତା ଖୁବ୍ ଗରିବ ପରିବାରର ଅଟନ୍ତି। ବାପା ଚାଷବାସ କରନ୍ତି। ପରିବାର ବହୁତ କଷ୍ଟରେ ଚଳେ। ଛୋଟ ବେଳରୁ ହିଁ ନମିତା ଗୀତ ଗାଇବାକୁ ଭଲ ପାଉଥିଲେ। ଗୀତ ଶିଖିବା ପାଇଁ ପାଖରେ ନା ଭଲ ଟିଚର ନା ଘରେ ଭଲ ଟିଭି ନା ପାଖରେ ଭଲ ଫୋନ୍ ଥିଲା। ନମିତା ଅନ୍ୟ ଲୋକଙ୍କ ଘରକୁ ଯାଇ 5-10 ମିନିଟ୍ ଗୀତ ଶୁଣି ମନେ ରଖୁଥିଲେ ଆଉ ସେହି ଗୀତକୁ ଗାଉଥିଲେ। କହନ୍ତି ନା କର୍ମ କଲେ ଫଳ ମଧ୍ୟ ମିଳେ। ଜଣେ ଲୋକ ଦିନେ ନମିତାଙ୍କ ଭିଡ଼ିଓ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିଦେଲେ ଆଉ ତାଙ୍କର ମଧୁର କଣ୍ଠ ପାଇଁ ସେହି ଭିଡ଼ିଓ ଓଡ଼ିଶା ସାରା ଭାଇରାଲ ହୋଇଗଲା। ଆଉ ଲୋକମାନେ ତାଙ୍କୁ କହିବାକୁ ଲାଗିଲେ ନମିତା ହେଉଛନ୍ତି କୋରାପୁଟର ନେହା କାକର। ଆମେ ନମିତାଙ୍କ ଠାରୁ କିଛି ଶିଖିବା ଉଚିତ। ପାଖରେ କିଛି ଫେସିବିଲିଟି ନଥାଏ ମଧ୍ୟ ତାଙ୍କେ ସଙ୍ଗୀତ ଶିଖିଥିଲେ କାରଣ ତାଙ୍କର ସଙ୍ଗୀତ ପ୍ରତି ପ୍ରେମ ଥିଲା। ସେମିତି ହିଁ ଆମକୁ ମଧ୍ୟ ଆମ କାମକୁ ଭଲ ପାଇବା ଦରକାର। କାରଣ ଆମ ପାଖରେ ଏତେ ଭଲ ଫେସିବିଲିଟି ଅଛି, ଘରେ ବାପା ମା ଭାଇ ଭଉଣୀ ପଇସା, ତ ଆମେ ମଧ୍ୟ ଦିନେ ସଫଳ ହୋଇପାରିବା। ଯଦି ଆମ କାମକୁ ଯଦି ଆମେ ଭଲ ପାଇବା ତାହେଲେ ଆମେ ସଫଳ ହୋଇପାରିବା। ଏତିକି କହୁଛି ଆଉ ମୁଁ ବିଦାୟ ନେଉଛି। ଆର ଭିଡ଼ିଓରେ ଆମେ ଦେଖା ହେବା। ଜୟ ଜଗନ୍ନାଥ।